ସାମ୍ବାଦିକ ସଂଘ ନୟାଗଡ଼ ଜିଲ୍ଲା ଶାଖାର ଏକ ପ୍ରତିନିଧି ଦଳ ଜିଲ୍ଲା ସଭାପତି ଶ୍ରୀକାନ୍ତ ଖଟେଇ, ସମ୍ପାଦକ ବିଦ୍ୟାଭୂଷଣ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 37 ଜଣ ସାମ୍ବାଦିକ ବନ୍ଧୁ ଗଣନାଥଙ୍କ ପୂଜାରଚନା ସାରି ବାଲେଶ୍ୱର ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ର ବାବା ପଞ୍ଚଲିଙ୍ଗେଶ୍ୱର ପୀଠରେ ପହଞ୍ଚିଥିଲେ 8 ତାରିଖ ସକାଳେ। ପରେ ପରେ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ଜଗନ୍ନାଥ ମନ୍ଦିରରେ ଦେବଦର୍ଶନ କରି ରେମୁଣାର ଜଗନ୍ନାଥ ମନ୍ଦିର ଦର୍ଶନ ଓ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଦେବଦର୍ଶନ କରି ଜଳେଶ୍ୱରରେ ମଧ୍ୟାହ୍ନ ଭୋଜନ କରି ଦୀଘା ଯାଇ ବେଳାଭୂମିରେ ନୈସର୍ଗିକ ଶୋଭା ଉପଭୋଗ କରିଥିଲେ। ଏମାନଙ୍କୁ ବାଲେଶ୍ୱର ଜିଲ୍ଲା ସଭାପତି ଲୋକନାଥ ଦଳେଇ, କାର୍ଯ୍ୟକାରୀ ସଦସ୍ୟ ନିରଞ୍ଜନ ପ୍ରସାଦ ବାରିକଙ୍କ ସମେତ କେତେକ ସାମ୍ବାଦିକ ବନ୍ଧୁ ଜଳେଶ୍ୱର ବ୍ଲକର ସାମ୍ବାଦିକ ବନ୍ଧୁମାନେ ସହାୟତା ପ୍ରଦାନ କରିଥିଲେ। ସମ୍ପାଦକ ଶ୍ରୀ ମହାପାତ୍ର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଏଭଳି ଏକ ଭ୍ରାତୃତ୍ୱପୂର୍ଣ୍ଣ ପରିଦର୍ଶନରେ ନିଜ ନିଜ ମଧ୍ୟରେ ଭ୍ରାତୃତ୍ୱ ଭାବ ସୃଷ୍ଟି ହେଲା। ବୈଦ୍ୟଭୂଷଣ ମହାପାତ୍ର, ସଭାପତି ନୟାଗଡ଼ ସାମ୍ବାଦିକ ଭବନର, ଆମେ ଆଜି ଆପଣଙ୍କର ଆଜି ଟିମ୍ ଗୋଟେ ଆସିଥିଲା ବୁଲିବା ପାଇଁ ବାଲେଶ୍ୱର, ଦୀଘା ବୁଲିଲେ, ବାଲେଶ୍ୱର ବିଭିନ୍ନ ତୀର୍ଥକ୍ଷେତ୍ର ବୁଲିଲେ, କ'ଣ ଅନୁଭୂତି ହେଲା? ଆଉ ଦେଖନ୍ତୁ, ଆମେ ନୟାଗଡ଼ ସାମ୍ବାଦିକ ଭବନର ପାଖାପାଖି 37 ଜଣ ସଦସ୍ୟ ଆଜି ଆମେ ଆସିଥିଲୁ ବାଲେଶ୍ୱର ଜିଲ୍ଲା ଭ୍ରମଣରେ। ପ୍ରଥମେ ଆମେ ପଞ୍ଚଲିଙ୍ଗେଶ୍ୱର ଦର୍ଶନ କରିଥିଲୁ, ପରବର୍ତ୍ତୀ ପଞ୍ଚଲିଙ୍ଗେଶ୍ୱରରେ ଯେଉଁ ଠାକୁରଙ୍କ ଦର୍ଶନ ସହିତ ଯେଉଁ ପ୍ରାକୃତିକ ଶୋଭା ରହିଛି ତାହାର ଉପଭୋଗ କରିଥିଲୁ। ତା ପରବର୍ତ୍ତୀ ସମୟରେ ଆମେ ଉମାମି ଜଗନ୍ନାଥ ମନ୍ଦିର, ନୀଳଗିରିର ଜଗନ୍ନାଥ ମନ୍ଦିର, ଯେଉଁ ଜଗନ୍ନାଥ ମନ୍ଦିରର ଐତିହ୍ୟ ରହିଛି, ସର୍ବପୁରାତନ ମନ୍ଦିର ଏବଂ ଗୋଟିଏ ଶ୍ରୀକ୍ଷେତ୍ର ମଧ୍ୟରେ ମଧ୍ୟ ପରିଗଣିତ ହୁଏ ସେ ମନ୍ଦିରକୁ ଆମେ ଦର୍ଶନ କରିଥିଲୁ ଠାକୁରଙ୍କୁ। ତା ପରବର୍ତ୍ତୀ ସମୟରେ ଆମେ ଯାଇଥିଲୁ କ୍ଷୀରଚୋରା ଗୋପୀନାଥକୁ ଯାଇଥିଲୁ ଏବଂ ସେଠି ଠାକୁରଙ୍କର ଯେଉଁ ପ୍ରିୟ ଭୋଗ କ୍ଷୀରା ପ୍ରସାଦ ମଧ୍ୟ ପାଇଥିଲୁ। ତାପରେ ଆମେ ଦୀଘା ପରିଦର୍ଶନରେ ଆସିଥିଲୁ, ଦୀଘାର ଯେଉଁ ସମୁଦ୍ର ବିଚ୍ ରହିଛି ସେ ସମୁଦ୍ର ବିଚ୍ରେ ଆସିକି ଉପଭୋଗ କରିଥିଲୁ, ସମୁଦ୍ରକୁ ଉପଭୋଗ କରିଥିଲୁ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ରହିଥିଲା ଆମର, ଏଇ ଯେଉଁ ଭ୍ରମଣ କାର୍ଯ୍ୟକ୍ରମ, ଏଥିରେ ବାଲେଶ୍ୱରର ଯେଉଁ ଆମର ସାମ୍ବାଦିକ ଭାଇମାନେ, ଉତ୍କଳ ସାମ୍ବାଦିକ ସଂଘର ଯେ ସଭାପତି ରହିଛନ୍ତି ଲୋକନାଥ ଦଳେ ଏବଂ ତାଙ୍କର ଟିମ୍ ଯେଉଁମାନେ ଆମ ସାଥିରେ ଆଜି ରହିଥିଲେ, ସାରା ଦିନ ସାରା ଆମ ସାଥିରେ ରହିଥିଲେ ଏବଂ ଆମକୁ ଏଇ ଯେଉଁ ସବୁ ତୀର୍ଥସ୍ଥାନ ବା ଭ୍ରମଣ ସ୍ଥାନ ବୁଲେଇବାରେ ସହଯୋଗ କରିଥିଲେ, ସେମାନଙ୍କୁ ଆମେ ନୟାଗଡ଼ ସଂଘ ତରଫରୁ ଅଶେଷ ଧନ୍ୟବାଦ ଦେବୁ। ତାଙ୍କରି ଯୋଗୁଁ ଆଜି ଆମେ ବିଭିନ୍ନ ସ୍ଥାନ ବୁଲିପାରିଲୁ ଏବଂ ଦର୍ଶନ କରିପାରିଲୁ। କ୍ଷଣ ଭଙ୍ଗୁର ଦୁନିଆରେ ଭଲ ବନ୍ଧୁଟିଏ ପାଇବା ଆଜିକାଲି ବିରଳ। ବାଲେଶ୍ୱର ଜିଲ୍ଲା ସାମ୍ବାଦିକ ବନ୍ଧୁମାନଙ୍କ ସହଯୋଗ ସଦା ସ୍ମରଣୀୟ। ବାଲେଶ୍ୱରରୁ ସୁଡିଓଟ୍ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।